ଦେଖନ୍ତୁ କୁକୁର ଛୁଆଟିକୁ ମୁଁ ଟିକେ କ'ଣ ଖାଇବାକୁ ଦେଲି, ତାର ହାତ ଆଉ କାମ କରୁନି, ଡାହାଣ ପଟ ଗୋଡ଼ ପୁରା ଝୁଲୁଛି। ଦେଖନ୍ତୁ ଏତେ ପାପୀ ମଣିଷ, ଖା ଖା। ଏତେ ପାପୀ ମଣିଷ ଦେଖନ୍ତୁ, ସେମାନେ ଜୀବଜନ୍ତୁଙ୍କ ପ୍ରତି କୌଣସି ଦୟା ଧର୍ମ ନାହିଁ। ସେ କୁକୁରର ଗୋଡ଼ଟି ପୁରା ଭାଙ୍ଗି ଯାଇଛି, ପୁରା ଆଉ କିଛି ନାହିଁ। ମୁଁ ତଥାପି ସେକେଣ୍ଡ ଭିଡ଼ିଓଟି ବନେଇଲି। ଦେଖନ୍ତୁ ଏଇ ତାର ମାଆଟିଏ ଦେଖନ୍ତୁ ଶୋଇଛି। ଏମାନେ ବୁଲା କୁକୁର ଦେଖନ୍ତୁ, ତ ପାଣି ଦେଇଛି ଏବଂ ତାର ହାତଟା ପୁରା ଭାଙ୍ଗିକି ଝୁଲୁଛି। ତେଣୁ ଆପଣମାନେ ବିଚାର କରିବେ ପଶୁପକ୍ଷୀମାନଙ୍କ ପ୍ରତି କେଉଁଭଳି ଭାବରେ ନିର୍ଯାତନା ହେଉଛି। ତେଣୁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଇନଭାଇଟ୍ କରିବି ସମସ୍ତ ନ୍ୟୁଜ୍ ଚ୍ୟାନେଲକୁ, ପ୍ଲସ୍ ଥାନାରେ ଏଫଆଇଆର୍ ଦିଆଯିବ। ଏହା ପୂର୍ବରୁ ମୁଁ ଥାନାରେ ଏଫଆଇଆର୍ ଦେଇଥିଲି, ଯିଏକି ଆଇଆଇସି ବିଲ୍ୱମଙ୍ଗଳ ସେଠୀ ତାହାକୁ ଗ୍ରହଣ କରିନଥିଲେ। ତେଣୁ ଏ ଗାଁରେ ମୋର 3-4 ଜଣଙ୍କ ଉପରେ ଡାଉଟ୍ ଅଛି। ତେଣୁ ତାଙ୍କରି ଉପରେ ଆପଣ ଯଦି ଆକ୍ସନ୍ ନେବେ, ନିଶ୍ଚିତ ଭାବରେ ଧରା ପଡ଼ିଯିବ କିଏ ଏ କୁକୁରକୁ ପିଟିଛି।